ସମ୍ବଲପୁରୀ ଡ୍ରେସ୍ ଗୋଟେ ଏନ୍ତା ଡ୍ରେସ୍ ଟିଏ ଏନ୍ତା କପଡ଼ା କୌଣସି ବଲିଉଡ଼ର ହିରୋଇନ୍ଟେ ପିନ୍ଧିଲେ ପେପର୍ ଦିବା ଅଛି ମାନେ ସେ କପଡ଼ାର ବହୁତ କମ୍ ଅଛି ସେଟା ଗୋଟେ ବଲିଉଡ଼ ଟାଇପ୍ ଡ୍ରେସ୍ ବହୁତ ବି ଦେଖିଛେ କି ସେ ଯଦି ସମ୍ବଲପୁରୀ ଶାଢ଼ୀଟେ ପିନ୍ଧିଲେ ସେଟା ନ୍ୟୁଜ୍ରେ ବାହାରିଛି କି ସମ୍ବଲପୁରୀ ଶାଢ଼ୀ ପିନ୍ଧିଲେ କାଁ କରି ବେଲେ ସମ୍ବଲପୁରୀ ଶାଢ଼ୀ ଏତେ ବ୍ରାଣ୍ଡେଡ଼୍ ଟା ସେମାନେ ପିନ୍ଧିଲେ ବି ଲୋକ ଜାଣିବାର ଲାଗି ବଲିଉଡ଼ ବାଲେ ବି ବ୍ରାଣ୍ଡେଡ଼୍ ପିନ୍ଧୁଛନ୍ ଆପଣମାନେ ବଲିଉଡ଼ର ବହୁତ ସିରିଆଲ୍ ମାନକେ ଦେଖୁଥିବେ ସମ୍ବଲପୁରୀ ଡ୍ରେସ୍ ପିନ୍ଧୁଛନ୍ ଆଉ ସେଟା ଆମର ଲାଗି ବହୁତ ଗର୍ବ ଜିନିଷ ଟିଏ ମୁଇଁ ସ୍ପେଶାଲି ତ୍ରିଶୁର ମଞ୍ଜର ଲାଗି ଗୋଟେ କହିବୁ ଆମେ ପ୍ଲିଜ୍ ତାଙ୍କର ଲାଗି ଗୋଟେ ଜୋରସୋର ତାଲି ହେବାର କଥା ଏ ମାଟି ଛୁଆ ମୁଇଁ ତ କହୁଛେ କି ମୋର ତ ମ୍ୟାକ୍ସିମମ୍ ଗୀତ ଆଜ୍ଞାଙ୍କର ଆଶୀର୍ବାଦ ହିଁ ଚାଲିଛି କିନ୍ତୁ ମୋ ସାଙ୍ଗେ ଆଇଛନ୍ ସେନା ସାମନ୍ତ ବି ଆଇଛନ୍ ତାଙ୍କର ସାଙ୍ଗେ ବି ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଦେବା ତାପରେ ଜାଣ ଗୋଟେ ଗାଁ ଗୁଣାଲ କରମା ବହୁତ କଳାକାର ଅଛନ୍ ଆପଣମାନେ ଜାଣିଛନ୍ ମୁଁ ଏଟା କହିବାର କଥା ସୁଚ କହିଥା କେ ବୋଇଲି ନା ହଁ ମେଲା ଅଛି ଷ୍ଟେଜ୍ ବେଲେ କହିଦିଏ କାନ ପଡ଼େ କଦେ ବୋଇଲି ଆର କେନ୍ତା ଭଲ ଚଲା ଧାର୍ଯ୍ୟ ବି ଆଗରେ ବସିଛ ନା ବେଲେ ତ ତୁମକୁ ଭଲ ହେବାର କେ ପଡ଼ବା ନମସ୍କାର ଭାଇ ହେନ୍ତା ଏସି ତ ହଜବେଣ୍ଡ ତାଲି ଟିକେ